ପାଣି ଆମକୁ କିଛି ହେଲେ ମିଳିବାକୁ ନାହିଁ, ଆମେ ନଦୀରୁ ଯାଇ ପାଣି ଆଣୁଛୁ। କେତେ ଦିନ ହେଲାଣି? 20 ବର୍ଷ ହେଲାଣି। 20 ବର୍ଷ ହେଲାଣି ତ। ଆପଣ ଗାଁରେ ଟାଙ୍କି ଅଛି? ଟାଙ୍କି ନାହିଁ। ଟାଙ୍କି ନାହିଁ ହେଲେ ପାଣି କୋଉଠୁ ଆଣୁଛନ୍ତି? ଏବେ ନଦୀରୁ ଯାଇ ଆଣୁଛୁ। ଆଉ କ'ଣ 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 ଅସୁବିଧା କ'ଣ ହେଉଛି? ଆଉ ପାଣି ଟୋଟାଲ ଆସୁନି 20 ବର୍ଷ ହେଲାଣି। ପାଣି ନ ଆସିଲା ପର୍ଯ୍ୟନ୍ତ ବସିବେ? ଆନ୍ଦୋଳନ ହବ ତ? ଆଜି ଆମ ଗାଁରେ 2 ବର୍ଷରୁ ଉର୍ଦ୍ଧ ଧରିକିରି ପାଣି ସମସ୍ୟା ଲାଗି ରହିଛି। ବିଲକୁଲ ପାଣି ହିଁ ଆସୁନି। ଲୋକମାନେ ବାହାର ଗାଁରୁ ଯାଇକିରି ପାଣି ଆଣୁଛନ୍ତି, ନଦୀରୁ ପାଣି ଆଣୁଛନ୍ତି, ଆଉ ଅପରିଷ୍କାର ପାଣି ମଧ୍ୟ ପିଇକିରି ବହୁ ରୋଗରେ ପଡ଼ୁଛନ୍ତି। କିନ୍ତୁ 2 ବର୍ଷ ହେଲା ଆମେ ବାରମ୍ବାର ବହୁ ଅଥରିଟିଙ୍କୁ ଜଣାଇବା ସତ୍ତ୍ୱେ ବିଡ଼ିଓଙ୍କୁ ଜଣାଇଛୁ, ଜେଇଙ୍କୁ ଜଣାଇଛୁ, ଲୋକାଲ ଅଥରିଟିକୁ ଜଣାଇଛୁ, ଇଭେନ୍ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଇନଫର୍ମ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପାଣି ସମସ୍ୟାର ସମାଧାନ ହୋଇପାରିନାହିଁ, ସେଥିପାଇଁ ଆମେ ଲୋକମାନେ ରାସ୍ତାରୋକ କରୁଛନ୍ତି। ଗାଁରେ କେତେ ପରିବାର ଅଛନ୍ତି? ଗାଁରେ ପାଖାପାଖି 1000 ପରିବାର ଥିବେ, 1000 ପରିବାର ଥିବେ, ସେଥିରୁ 5000 ଲୋକ ହେବେ ଆମ ଗାଁର। କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ମିଳିପାରୁନି।